ପୁରୁଣା ବର୍ଷ ବିଦାୟ ଦେଇ ଆସିଛି ନୂଆ ବର୍ଷ। ଏହି ନୂଆ ବର୍ଷରେ ସରକାରଙ୍କ ପକ୍ଷରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସବୁ ଧର୍ମାନୁଷ୍ଠାନ ବନ୍ଦ ରହିବା ପାଇଁ କଟକଣା କରିଛନ୍ତି। କଟକ ସହରରେ ଆଜି ନୂଆ ବର୍ଷରେ ସକାଳୁ ମନ୍ଦିରଗୁଡ଼ିକ ବନ୍ଦ ରହିଥିବା ବେଳେ ଆଉ କିଛି ମନ୍ଦିରରେ ଲୋକେ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। କଟକର ଅଧିଷ୍ଠାତ୍ରୀ ଦେବୀ ମା' କଟକ ଚଣ୍ଡୀ ମନ୍ଦିରରେ ମାଙ୍କ ନୀତି ଚାଲିଥିବା ବେଳେ ବାହାରୁ ଦର୍ଶନ ନକରି ଫେରି ଯାଇଥିଲେ ଭକ୍ତମାନେ। ସେପରି ମା' ଗଡ଼ଚଣ୍ଡୀଙ୍କ ମନ୍ଦିରରେ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା ବେଳେ କିଛି ଭକ୍ତ ମାଙ୍କୁ ଦର୍ଶନ କରିଥିଲେ। ଅନ୍ୟପକ୍ଷରେ ସହରରେ ଅଧିକାଂଶ ମନ୍ଦିରରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଅନ୍ୟପଟେ କାଲି ପ୍ରତ୍ୟେକ କ୍ଲବ ରେଷ୍ଟୁରାଣ୍ଟ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ୍ ବନ୍ଦ ରହିଥିଲା। ଆଉ କିଛି ହୋଟେଲରେ ନିୟମ ଉଲ୍ଲଂଘନ କରି ସେଲିବ୍ରେସନ୍ କରି ଫାଇନ୍ ଦେଇଥିବା ଜଣାପଡ଼ିଛି। ନୂଆ ବର୍ଷକୁ ସ୍ୱାଗତ ଜଣାଇ ଗତକାଲି ରାତିରେ ଘରେ ଘରେ ଭୋଜିଭାତ ଆୟୋଜନ କରିଥିଲେ ସହରବାସୀ। ଏଥିସହ ସହରରେ ନବବର୍ଷ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଯେପରି କେହି କୋଭିଡ୍ ନିୟମ ଉଲ୍ଲଂଘନ ନ କରନ୍ତି ସେଥିପାଇଁ ସହରର ବିଭିନ୍ନ ଛକମାନଙ୍କରେ ପୁଲିସ ପକ୍ଷରୁ ବ୍ୟାରିକେଡ୍ କରାଯାଇଥିଲା। କଟକ ଡିସିପି ପ୍ରତୀକ ସିଂ ନିଜେ ଉପସ୍ଥିତ ରହି ଯାଞ୍ଚ ବ୍ୟବସ୍ଥାକୁ ତଦାରଖ କରିଥିଲେ। ଏ ପ୍ରକ୍ରିୟା ରାତି ତମାମ ଚାଲିଥିଲା। ଓଭରଅଲ୍ ସିଚୁଏସନ୍ କଣ୍ଟ୍ରୋଲରେ ଅଛି, ଆଉ ରାସ୍ତାରେ ବି ଲୋକ ଦେଖାଯାଉନାହାନ୍ତି। କେଉଁଠି କେତେ ଲୋକ ଯେମାନେ ବି ଯାଉଛନ୍ତି ବାଇକ୍ରେ ସେମାନଙ୍କୁ ପଚରା ହେଉଛି। ସମସ୍ତେ କୌଣସି କାମ ପାଇଁ ଯାଉଛନ୍ତି, ଅନ୍ନେସେସରି ମୁଭମେଣ୍ଟ ନାହିଁ। ଆମର ଯେଉଁ ପ୍ଲାନିଂ କରାଯାଇଛି 10ଟାରୁ ସବୁ ଦୋକାନ ବଜାର ସବୁ ବନ୍ଦ କରିକି ଆମେ ପେଟ୍ରୋଲିଂ କରୁଛୁ। ଯେତେ ବି ନାକା ପଏଣ୍ଟ ଅଛି ଆମର ଆକ୍ଟିଭ୍ କରାଯାଇଛି, ରାତି ସାରା ଆମର ନାକା ପଏଣ୍ଟ ଚାଲିଛି।